ରହସ୍ୟର ଗନ୍ତାଘର ଭିତରେ ରହିଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ଏହାର ପ୍ରକୃତ ଇତିହାସ ଜାଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଆଜ୍ଞା, କୋଣାର୍କ ମନ୍ଦିର ନିଜର କଳା ଚତୁରୀରେ ସମସ୍ତଙ୍କ ମନ କିଣିଛି, ଦେଶ ବିଦେଶର ଲୋକଙ୍କୁ ଚକିତ ବିସ୍ମିତ କରିଛି। କାହିଁକି ଏ ସୂର୍ଯ୍ୟ ମନ୍ଦିର କେମିତି ନିର୍ମାଣ ହୋଇଛି, କେଉଁଠୁ ଆସିଲା ପଥର, କେମିତି ଏତେ ନିଖୁଣ ହେଲା ପସ୍ତର କାରିଗରୀ, ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ବିଶେଷଜ୍ଞଙ୍କ ମନରେ। ଦେବଭୂମି ଭାବେ ଚର୍ଚ୍ଚିତ ଆମ ଭାରତ ଦେଶର ମଠ ମନ୍ଦିର ସବୁଠି ଲୁଚି ରହିଛି ଅନେକ କିମ୍ବଦନ୍ତୀ। ଠିକ୍ ସେମିତି କୋଣାର୍କର ରହସ୍ୟ ଏବେ ବି ସେମିତି ଅବେଦ୍ୟ ହୋଇ ରହିଛି। ଆଜି ଆମେ ସେହି ମନ୍ଦିର ବିଷୟରେ କହିବାକୁ ଚାହୁଁଛୁ ଯେଉଁଠାରେ 52 ଟନ୍ ଚୁମ୍ବକ ସ୍ଥାପିତ ହୋଇଥିଲା। ଏହି ମନ୍ଦିର ହେଉଛି କୋଣାର୍କର ସୂର୍ଯ୍ୟ ମନ୍ଦିର। ଯଦିଓ କୋଣାର୍କ ମନ୍ଦିର ପୁରାଣ ଏବଂ କିମ୍ବଦନ୍ତୀ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ, କିନ୍ତୁ ଅନ୍ୟାନ୍ୟ ଅନେକ କାରଣ ରହିଛି ଯେଉଁଥିପାଇଁ ଏହାକୁ ଅଦ୍ଭୁତ ବୋଲି କୁହାଯାଏ। ପୃଥିବୀର କୋଣ ଅନୁକୋଣରୁ ଲୋକମାନେ ଏହି ମନ୍ଦିର ଦେଖିବାକୁ ଏଠାକୁ ଆସନ୍ତି। ତେବେ ମନ୍ଦିର ନିର୍ମାଣରେ ଲୁଚି ରହିଥିବା ରହସ୍ୟକୁ ସମସ୍ତେ ଜାଣନ୍ତି ନାହିଁ, କାରଣ ତାହା ଇତିହାସ ବହିରେ ଲେଖା ନାହିଁ କି କେଉଁ ଗ୍ରନ୍ଥରେ ଉଲ୍ଲେଖ ହୋଇନାହିଁ। କିଛି ଲୋକ ମୁଖରୁ ଆଉ କିଛି ଗବେଷକଙ୍କ ମତରୁ ଏସବୁ ଜଣାପଡ଼ିଛି। ବିଶ୍ୱର ଏହି ଆଶ୍ଚର୍ଯ୍ୟ ମନ୍ଦିରକୁ 1984 ବିଶ୍ୱ ଐତିହ୍ୟ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ସୂର୍ଯ୍ୟ ଭଗବାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଏହି ମନ୍ଦିରର ନାମ ମଧ୍ୟ ରହସ୍ୟ ଲୁଚି ରହିଛି। 2 ଶବ୍ଦରୁ ନେଇ ଏହି କୋଣାର୍କ, କୋଣାର୍କର ଅର୍ଥ 2 ଦିଗର ମିଳନ, ସ୍ଥଳ ଏବଂ ଅର୍କ ହେଉଛି ସୂର୍ଯ୍ୟଙ୍କ ନାମ। ଐତିହାସିକ ମତରେ 13 ଶତାବ୍ଦୀରେ ମଧ୍ୟଭାଗରେ 1236-1264 ଖ୍ରୀଷ୍ଟାବ୍ଦ ମଧ୍ୟରେ ଗଙ୍ଗ ରାଜବଂଶର ପ୍ରଥମ ରାଜା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଏହି ମନ୍ଦିର ନିର୍ମାଣରେ ମୁଖ୍ୟତଃ ବାଲି, ଗ୍ରାନାଇଟ୍, ପଥର ଏବଂ ମୂଲ୍ୟବାନ ଧାତୁ ବ୍ୟବହାର କରାଯାଇଛି। ମନ୍ଦିରଟି 12 ବର୍ଷ ମଧ୍ୟରେ 1200 କାରିଗରଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏବେ ବି ମନ୍ଦିରରୁ କିଛି ଦୂରରେ ଏହି କାରିଗରଙ୍କ ଗାଁ ମଧ୍ୟ ରହିଛି। ମନ୍ଦିରଟି 229 ଫୁଟ ଉଚ୍ଚ ଏବଂ ଏଥିରେ ଗୋଟିଏ ପଥରରେ ନିର୍ମିତ ଭଗବାନ ସୂର୍ଯ୍ୟଙ୍କ 3 ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, ଯାହା ଦର୍ଶକଙ୍କୁ ବହୁତ ଆକର୍ଷିତ କରିଥାଏ। ଭୁବନେଶ୍ୱରଠାରୁ ମାତ୍ର 60, ପୁରୀ ସହରଠାରୁ ମାତ୍ର 30 କିଲୋମିଟର ଦୂରରେ ଥିବା ଚନ୍ଦ୍ରଭାଗା ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିରା ମନ୍ଦିରର କାରିଗରୀ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଆକର୍ଷଣୀୟ। ଏକ ବିରାଟ ରଥ ରୂପରେ ଠିଆ ହୋଇଛି କୋଣାର୍କ ମନ୍ଦିର, ଯାହାର 12 ଯୁଗଳ ଚକ ରହିଛି, ଯେଉଁ ଚକର ଛବି ସାରା ବିଶ୍ୱକୁ ଚକିତ କରି ରଖିଛି। ରଥରେ ରହିଛନ୍ତି 7 ଶକ୍ତିଶାଳୀ ଘୋଡ଼ା। ମନ୍ଦିରକୁ ଯଦି ଭଲ ଭାବେ ନଜର କରିବେ, ଲାଗିବ ଯେମିତି ସୂର୍ଯ୍ୟ ଭଗବାନ ନିଜେ ପଥର ଉପରେ ବସି ରଥଯାତ୍ରା ପାଇଁ ପ୍ରସ୍ତୁତ ଅଛନ୍ତି। ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କୁହାଯାଏ। ପୁଣି ଦିନ, ରାତି ଏବଂ ସମୟ ନିର୍ଦ୍ଧାରଣ ସବୁ କିଛି ସୂର୍ଯ୍ୟଙ୍କ ଗତି ଉପରେ ନିର୍ଭରଶୀଳ। ମନ୍ଦିରର 12 ଚକ ବର୍ଷର 12 ମାସକୁ ବୁଝାଇଥାଏ। ପ୍ରତ୍ୟେକ ଚକରେ ରହିଛି 8 ଅର, ଯାହାର ପ୍ରତ୍ୟେକ ଦିନର 8 ପ୍ରହରକୁ ଦର୍ଶାଇଥାଏ। 7 ଘୋଡ଼ା ହେଉଛନ୍ତି ସପ୍ତାହର 7 ଦିନା ଏହି ମନ୍ଦିର ବିଷୟରେ ସବୁଠାରୁ କୌତୂହଳପୂର୍ଣ୍ଣ ବିଷୟ ହେଇଛି, ଯେ ଆମେ ମନ୍ଦିରର ଚକ୍ର ଉପରେ ପଡ଼ୁଥିବା ଛାଇକୁ ସମୟକୁ ସଠିକ୍ ଭାବରେ ଆକଳନ କରିପାରିବା। ଏହା ଏକ ପ୍ରାକୃତିକ ଘଣ୍ଟା ଭାବରେ କାମ କରେ। ଏଥିସହିତ ଭଗବାନ ସୂର୍ଯ୍ୟଙ୍କ ଉଦୟ ଏବଂ ଅସ୍ତ ମନ୍ଦିରର ଉପର ମୁଣ୍ଡରୁ ଦେଖିବାକୁ ମିଳିଥାଏ। ସୂର୍ଯ୍ୟଙ୍କ ପ୍ରଥମ କିରଣ ମନ୍ଦିର ଉପରେ ହିଁ ପଡ଼େ, ସତେ ଯେପରି ସୂର୍ଯ୍ୟଙ୍କ ଲାଲ ରଙ୍ଗ ସମଗ୍ର ମନ୍ଦିରରେ ବ୍ୟାପିଯାଏ। କିମ୍ବଦନ୍ତୀ ଅନୁଯାୟୀ ମନ୍ଦିର ଉପରେ 52 ମେଟ୍ରିକ୍ ଟନ୍ ଓଜନର ଚୁମ୍ବକ ଲଗାଯାଇଥିଲା, ଯାହାର ପ୍ରଭାବ ଖୁବ୍ ଶକ୍ତିଶାଳୀ ଥିଲା। ଆହୁରି ମଧ୍ୟ କୁହାଯାଏ କି ଏହି ଚୁମ୍ବକର ଶକ୍ତି ଦ୍ୱାରା ମନ୍ଦିର ଭିତରେ ସୂର୍ଯ୍ୟଙ୍କ ମୂର୍ତ୍ତି ଝୁଲି କରି ରହିଥିଲା। ଆହୁରି ମଧ୍ୟ କିଛି ବିଶେଷଜ୍ଞ କୁହନ୍ତି କି ମନ୍ଦିରର ମୂଳଦୁଆ ମଜବୁତ ନଥିବାରୁ
ଭାର ସହି ନପାରି ମୁଖ୍ୟ ମନ୍ଦିର ଭୁଶୁଡ଼ି ପଡ଼ିଛି। ଏହାକୁ ଇଂରାଜୀରେ ବ୍ଲାକ୍ ପାଗଡ଼ା ବୋଲି କୁହାଯାଏ। ଓଡ଼ିଆ କଳା ସ୍ଥାପତ୍ୟର ଏହି ଏକ ବଡ଼ ଉଦାହରଣ। ପ୍ରକୃତ ମନ୍ଦିର ଭାଙ୍ଗି ଯାଇଛି ଏବଂ ଏହାକୁ ଚୂଳ ମାରିଥିଲେ 12 ବର୍ଷର ଧର୍ମପଦ। ଧର୍ମପଦ ଯୋଗୁଁ 1200 କାରିଗରଙ୍କ ଜୀବନ ବଞ୍ଚିଥିଲା ଏବଂ ପିଲାଟି ନିଜେ ଚନ୍ଦ୍ରଭାଗା ନଦୀକୁ ଡେଇଁ ଜୀବନ ଉତ୍ସର୍ଗ କରିଥିଲା। ଏହି କାରଣରୁ ଏଠାରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ ନାହିଁ। ତା ସହିତ ମନ୍ଦିରଟି ପ୍ରଥମେ ସମୁଦ୍ର ଭିତରେ ଥିଲା ଏବଂ ଏହାକୁ କିଭଳି ପଥର ପକାଇ ନିର୍ମାଣ କରାଯାଇଥିଲା ସମୟକ୍ରମେ ସମୁଦ୍ର ମନ୍ଦିର ଠାରୁ ଦୂରେଇ ଗଲା। ଏମିତି ଅନେକ କାହାଣୀ ରହିଛି କୋଣାର୍କ ମନ୍ଦିରକୁ ନେଇ। ତେବେ ଏସବୁର ବାସ୍ତବତାକୁ ନେଇ ପ୍ରଶ୍ନ ଉଠାଇଥିଲେ ମଧ୍ୟ ଏହାର ନିର୍ମାଣ ପ୍ରକ୍ରିୟାକୁ ଏବେ ବି ଠାବ କରିପାରିନାହାନ୍ତି ବିଶେଷଜ୍ଞ। କଥାଟି ଏବେ ବି ରହିଛି ଦ୍ୱାପର ଯୁଗରେ ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବ ଅଭିଶାପ ମୁକ୍ତ ହେବା ପାଇଁ ଏଠାରେ ସୂର୍ଯ୍ୟଙ୍କୁ ତପସ୍ୟା କରୁଥିଲେ। ସେ କୁଷ୍ଠ ରୋଗରୁ ମୁକ୍ତ ହେବା ପରେ ଏହି ମନ୍ଦିର ଗଢ଼ିଥିଲେ। 100 ବର୍ଷ ତଳେ ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ ବ୍ରିଟିଶ ଶାସକ ଏହାକୁ ଭିତର ବାଲି ଭର୍ତ୍ତି କରିଦେଇଥିଲେ, ଯାହା 100 ବର୍ଷ ଧରି ରହିବା ଯୋଗୁଁ ଏହାର ଚାପରେ ଧୀରେ ଧୀରେ ମନ୍ଦିର ଭିତରେ ଫାଟ ସୃଷ୍ଟି କଲା। ତେଣୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ନତତ୍ତ୍ୱ ବିଭାଗ 2020 ମସିହାରେ ଏହି ବାଲିକୁ ବାହାର କରିଦେଇଥିଲେ। ଏହି ମନ୍ଦିରକୁ ନେଇ ଅନେକ କଥା ଓ କାହାଣୀ ରହିଛି, ହୁଏତ ଯାହାର ଐତିହାସିକ ତଥ୍ୟ ସହ ତାଲମେଲ ନାହିଁ। ଆମେ ଅନେକ ଲୋକ କଥା ଏବଂ କିମ୍ବଦନ୍ତୀଙ୍କୁ ଉଦ୍ଧାର କରି ଏହା ପ୍ରସ୍ତୁତ କରିଛୁ। ତେବେ ଏତିକି କହିହେବ, କୋଣାର୍କ ସୂର୍ଯ୍ୟ ମନ୍ଦିର ଯେ ଅନ୍ୟାନ୍ୟ ଅସାଧାରଣ ଓ ଅଦ୍ଭୁତ ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ। ସୀମା, ତୁ +2 ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିଏ, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ PPT ପଢ଼ିବି। ଆଚ୍ଛା, ଆମେ